ଖୁଲମଖୁଲା ଚାଲିଛି କୋଇଲା ଚୋରା ଚାଲାଣ। ଦିନ ତମାମ କୋଇଲା ଖୋଳା ହୁଏ ଏବଂ ରାତିରେ ପଡ଼ୋଶୀ ରାଜ୍ୟକୁ ଚୋରା ଚାଲାଣ ହୁଏ। ଏଭଳି କାରବାର ସୁନ୍ଦରଗଡ଼ ହେମଗିରି ବ୍ଲକର ମୁଣ୍ଡରକ୍ଷେତ ଏବଂ ଝାରପଲମ ପଞ୍ଚାୟତର ଧୋବାସରୁଆ ଜଙ୍ଗଲ ଅଞ୍ଚଳରେ ଚାଲିଥିବା ନେଇ ଅଭିଯୋଗ ଉଠିଛି। ଦୀର୍ଘଦିନ ହେଲା ଏହି କାରବାର ଚାଲିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଯେପରି ନିରବଦ୍ରଷ୍ଟା ସାଜିଛି। ଏ ହେଉଛି ଛତିଶଗଡ଼ ସୀମାନ୍ତ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ମୁଣ୍ଡରକ୍ଷେତ ପଞ୍ଚାୟତର ଘୋଗରପାଲି ଏବଂ ଝାରପଲମ ପଞ୍ଚାୟତର ଲଟାପାନି ଅଞ୍ଚଳ। ଏଠାରେ ରହିଛି ବିସ୍ତୃତ ଜଙ୍ଗଲ ଧୋବାସରୁଆ। ଆଉ ଏହି ଧୋବାସରୁଆ ଜଙ୍ଗଲ ଏବେ ପାଲଟିଛି ମାଫିଆଙ୍କ ଭୂସ୍ୱର୍ଗ। ଏଠାରେ ମାଟି ତଳେ ପ୍ରଚୁର ପରିମାଣର ମହଜୁଦ ହୋଇ ରହିଛି କୋଇଲା। ଖୁଲମଖୁଲା ଭାବରେ ଏଠାରେ ଲୁଟ୍ ଚାଲିଛି କୋଇଲା ଭଳି ଏକ ରାଷ୍ଟ୍ରୀୟ ସମ୍ପତ୍ତିର। ଗୋଟେ ପଟେ ଏମ୍ସିଏଲ୍ କୋଇଲା ଖଣି, ଆଉ ଅନ୍ୟ ପଟେ ଏହି ଘଞ୍ଚ ଜଙ୍ଗଲ ମଧ୍ୟରେ କୋଇଲା କଳା ବେପାରୀଙ୍କର ଆଉ ଏକ ଖଣି। କୌଣସି କମ୍ପାନୀକୁ ଆବଣ୍ଟନ ହୋଇନଥିବାରୁ ଏହାର ଫାଇଦା ଉଠାଉଛନ୍ତି କୋଇଲା ମାଫିଆ। ଦିନବେଳେ କୋଇଲା ଖୋଳାଯାଉଥିବା ବେଳେ ରାତିରେ ଟ୍ରକ୍ ଓ ଡମ୍ଫରେ ହୁଏ ଚୋରା ଚାଲାଣ। କୋଇଲା ଚୋରିଟା କରୁଛନ୍ ଏ ଅଞ୍ଚଳର ସବୁ ମାଫିଆ ଗୁଡ଼ାକ, କୋଇଲା ମାଫିଆ ଗୁଡ଼ାକ କହିଛନ୍ ଏଠାନେ ବହୁତ ଦିନ ହେଲା ଚାଲୁଛି ଆଜ୍ଞା। ଏଇଟା କମସେ କମ 25-30 ବର୍ଷ ହେଇଗଲାନ ଷ୍ଟାର୍ଟ ହେଇଛି ଯେନ୍ଟାକି ଚାଲବାଟା ଏନ୍ତା ମଝି ମଝିରେ ଥରେ ଥରେ ବନ୍ଦ ହେଇଯାଇସି, ଫେର ଥରେ ଆସନ କିଛି ଦିନ ବନ୍ଦ ହେଲା ପରେ ଫେର ଚାଲସି, ଫେର ଏନ୍ତା କରିକି ଚାଲୁଛି। ଏଇଟା ପ୍ରାୟ କୋଇଲାଟା ରାତି ବେଲା ଚାଲାଣ ହେଉଛେ, ଦିନ ବେଲା ଖୋଲସନ୍ କୋଇଲାଟା ଆଉ ନେଇକରି ଗୋଟେ ଜାଗାରେ ଗଦା କରସନ୍ ଡିପୁ ଲେଖେ, ଆଉ ସେନୁ ରାତିକେ ସେଟା ଚାଲାଣ କରସନ୍ ଡମ୍ଫରରେ। ରାତିରେ କୋଇଲା ଚୋରା ଚାଲାଣ ନେଇ ସୂଚନା ପାଇବା ପରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଆମ ଓଟିଭି ଟିମ୍। ଏ ହେଉଛି ସେଇ ଧୋବାସରୁଆ ଜଙ୍ଗଲର ସେଇ ରାସ୍ତା ଯେଉଁଥିରେ ରାତି ସାରା ଚାଲାଣ ହେଇଥାଏ ଚୋରା କୋଇଲା। ଦିନ ତମାମ ସ୍ଥାନୀୟ ଲୋକଙ୍କ ଦ୍ୱାରା କୋଇଲା ଖୋଳାଯାଏ ଏବଂ ରାତିରେ ଡମ୍ପର ଯୋଗେ ଏଇଠୁ ଚାଲାଣ ହୁଏ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ। ଆଗକୁ ବଢ଼ିବା ପରେ ଘୋଗରପାଲି ଗାଁ ମୁଣ୍ଡରେ ଥିବା ନାଳ ନିକଟରେ ଦେଖିବାକୁ ମିଳିଥିଲା ମହଜୁଦ ହୋଇ ରହିଥିବା କୋଇଲା। ପରେ ପରେ ଅନେକ ସ୍ଥାନରେ କୋଇଲା ଜମା କରି ରଖାଯାଇଥିବା ଦେଖିବାକୁ ମିଳିଥିଲା। 5 କିଲୋମିଟର ଚାଲି ଚାଲି ଗଲା ପରେ ଝାରପଲମ ପଞ୍ଚାୟତର ଲଟାପାନି ଗାଁ ମୁଣ୍ଡରେ ଏକ ପୋଖରୀ ଦେଖିବାକୁ ମିଳିଥିଲା। ପୋଖରୀରେ ପାଣି ନଥିଲା, ବରଂ ଭରି ହୋଇ ରହିଥିଲା କୋଇଲା। ହେମଗିରି ବ୍ଲକର 19 ପଞ୍ଚାୟତ ମଧ୍ୟରୁ 17 ପଞ୍ଚାୟତ ଅଞ୍ଚଳରେ କୋଇଲାର ସନ୍ଧାନ ମିଳିଛି। ମୋଟ 9 କୋଇଲା ବ୍ଲକରୁ 4 କୋଲ ବ୍ଲକ ଆବଣ୍ଟନ ହୋଇଛି। ହେଲେ ମୁଖ୍ୟତଃ ଧୋବସରୁଆ ଜଙ୍ଗଲ ଅଞ୍ଚଳରୁ କୋଇଲା ଚୋରା ଚାଲାଣ ନେଇ ଅଭିଯୋଗ ହେଉଥିବା ବେଳେ ଏ ନେଇ କିନ୍ତୁ ଜିଲ୍ଲା ପ୍ରଶାସନ ନିକଟରେ ଖବର ନାହିଁ।